ଆମେ ଏଠାରେ ଆଲୋଚନା କଲେ ସତ୍ୟବାଦୀ ଯୁଗ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଆଜି ଆମେ ଆଲୋଚନା କରିବା ସତ୍ୟବାଦୀ ଯୁଗ। ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା? 1903 ମସିହାରେ। ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ। କେବେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? 1877 ମସିହାରେ। ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ। କେଉଁ ମସିହାରେ ଉତ୍କଳ ସଭା ହୋଇଥିଲା? 1871 ମସିହାରେ। ସତ୍ୟବାଦୀ ମାସିକ ପତ୍ରିକାର ପ୍ରକାଶ କାଳ କେବେ? 1914 ମସିହା। କେଉଁ ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା? 1919 ମସିହାରେ। ବନ୍ଦୀର ଆତ୍ମକଥା କବିତା କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ଧର୍ମପଦ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। କାରା କବିତା ସଂକଳିତ ପୁସ୍ତକରେ କେତୋଟି କବିତା ରହିଛି? 13ଟି କବିତା ରହିଛି। କେବେ ଓଡ଼ିଆ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା? 1936 ମସିହାରେ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଆଶା ପ୍ରେସରୁ। ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1884 ମସିହାରେ। ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କଲଚର ପୁସ୍ତକ କିଏ ଲେଖିଥିଲେ? ନୀଳକଣ୍ଠ ଦାସ। ପିଲାଙ୍କ ଭାଗବତ ଶିଶୁ ସାହିତ୍ୟ ପୁସ୍ତକ କିଏ ଲେଖିଥିଲେ? ନୀଳକଣ୍ଠ ଦାସ। କେଉଁ ପୁସ୍ତକ ପାଇଁ ନୀଳକଣ୍ଠ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆତ୍ମଜୀବନୀ। 1934 ମସିହାରେ ନୀଳକଣ୍ଠ ଦାସ କେଉଁ ସାହିତ୍ୟ ପତ୍ରିକା ସମ୍ପାଦନା କରିଥିଲେ? ନବଭାରତ। ନୀଳକଣ୍ଠ ଦାସଙ୍କ ସର୍ବଶ୍ରେଷ୍ଠ କୃତିଟି କ'ଣ? କୋଣାର୍କ ଦାସ। ନୀଳକଣ୍ଠ ଦାସଙ୍କ କେଉଁ କାବ୍ୟ ବିଖ୍ୟାତ କବି ଟେନିସଙ୍କ ଦ ପ୍ରିନ୍ସେସ୍ ଛାୟାରେ ରଚିତ? ପ୍ରଣୟିନୀ। ମୋ ନିଶ। କେତେ ମସିହାରେ ରଚନା କରିଥିଲେ ନୀଳକଣ୍ଠ? 1911 ମସିହାରେ। ଓଡ଼ିଆ ସାହିତ୍ୟରେ ଗାଥା କବିତାର ଜନକ ଭାବରେ କିଏ ପରିଚିତ? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଜନ୍ମ କେବେ ହୋଇଥିଲା? 1866 ମସିହାରେ। କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆଦର୍ଶ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର। ପାଣୁ ମିଶ୍ରେ ଗଳ୍ପ ସଂକଳନ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର। ଅପ୍ ଫ୍ରମ୍ ସ୍ଲେଭେରୀ ଇଂରାଜୀ ଗ୍ରନ୍ଥରୁ ଗୋଦାବରୀଶ ମିଶ୍ର ଅନୁଭବ କରି କେଉଁ ପୁସ୍ତକ ରଚନା କରିଥିଲେ? ଦାସତ୍ୱ ମୋଚନ। ପୁଆଣୀ ଘର ଗଳ୍ପ ଗ୍ରନ୍ଥର ରଚୟିତା କିଏ? ଗୋଦାବରୀଶ ମିଶ୍ର। ଘଟାନ୍ତର ଉପନ୍ୟାସଟି ରୋବର୍ଟ ଲୟସ୍ ଷ୍ଟେନସନ୍ଙ୍କ ଡକ୍ଟର ଜେକ୍ଲେ ଆଣ୍ଡ ଡକ୍ଟର ହାଇଡେଙ୍କ ଅନୁସରଣରେ କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। 1817 ଉପନ୍ୟାସରେ ରଚୟିତା କିଏ? ଗୋଦାବରୀଶ ମିଶ୍ର। ଆଲେଖିକା କିଏ ରଚନା କରିଛନ୍ତି? ଗୋଦାବରୀଶ ମିଶ୍ର। ଫରାସୀ ଔପନ୍ୟାସିକ ଭିକ୍ଟରଙ୍କ ଲେସ୍ ମିସେରେବୁଲ ଅବଲମ୍ବନରେ ଗୋଦାବରୀଶ ମିଶ୍ର କେଉଁ ଉପନ୍ୟାସ ରଚନା କରିଛନ୍ତି? ଅଭାଗିନୀ। ଆଲେଖିକାରେ କେତୋଟି ଗାଥା ଗୀତିର ସଂକଳନ ଅଟେ? 10ଟି। ଆଚାର୍ଯ୍ୟ ହରିହର ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1879 ମସିହାରେ। ଆଚାର୍ଯ୍ୟ ହରିହର ଦାସ ଅନୁବାଦ କରିଥିବା ପୁସ୍ତକଟିର ନାମ କ'ଣ? ଭଗବତ ଗୀତା। ଚାର୍ଲ୍ସ ଇଜି ଫାଷ୍ଟ ଗ୍ରାମାର ପୁସ୍ତକ କିଏ ରଚନା କରିଥିଲେ? ଆଚାର୍ଯ୍ୟ ହରିହର। ଉତ୍କଳ ଇତିହାସ ପୁସ୍ତକ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର। ଇତିହାସ ଭିତ୍ତିକ ଗ୍ରନ୍ଥ ବାରବାଟୀ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର। ପଦ୍ମପାଖୁଡ଼ା କବିତା ସଂକଳନରେ ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ। 1910 ମସିହାରେ କଟକ ବିଜୟ ନାଟକ କିଏ ଲେଖିଛନ୍ତି? ଭିକାରୀଚରଣ ପଟ୍ଟନାୟକ। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜସୁନ୍ଦର ଦାସ। ଇଂରାଜୀ ପତ୍ରିକା ଦି ଓଡ଼ିଆ କିଏ ରଚନା କରିଥିଲେ? ବ୍ରଜସୁନ୍ଦର ଦାସ। ପଦ୍ମଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1885 ମସିହାରେ।
ଧଉଳି ପାହାଡ଼ ଦେଶାତ୍ମବୋଧକ ଜାତୀୟତାବାଦୀ କବିତା କିଏ ରଚନା କରିଥିଲେ? ପଦ୍ମଚରଣ ପଟ୍ଟନାୟକ। ଗୋଲାପ ଗୁଚ୍ଛ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ପଦ୍ମଚରଣ ପଟ୍ଟନାୟକ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ କେଉଁ ମସିହାରେ? 1888 ମସିହାରେ। ବନ୍ଦେ ଉତ୍କଳ ଜନନୀ ଜାତୀୟତାବାଦୀ କବିତାର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ ଗଳ୍ପର ସ୍ରଷ୍ଟା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣା ମାମୁଁ ଉପନ୍ୟାସ କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାବ୍ୟ ଲାଳିକା ଓ ଚଟକ ଚନ୍ଦ୍ରହାସ ଚମ୍ପୁ ନାମକ ହାସ୍ୟ ରସାତ୍ମକ ରଚନା କାହା ଦ୍ୱାରା ରଚିତ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା। ସାହିତ୍ୟ ପତ୍ରିକା ଡଗରର ସମ୍ପାଦକ କିଏ ଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଳ୍ପ ସଂକଳନ ଧୂପଛାୟାର ସ୍ରଷ୍ଟା କିଏ? ବାଙ୍କନିଧି ପଟ୍ଟନାୟକ। ଫରୁଆ ଉପନ୍ୟାସରେ ରଚୟିତା କିଏ? କୃଷ୍ଣପ୍ରସାଦ ବସୁ। ଲକ୍ଷ୍ମୀନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ ଏକ କି ପ୍ରକାର ରଚନା? ଆତ୍ମଜୀବନୀମୂଳକ। ବାଣହରଣ ଗୀତିନାଟ୍ୟ କିଏ ରଚନା କରିଥିଲେ? ଲିଙ୍ଗରାଜ ପାଣିଗ୍ରାହୀ। ସେଓଜି ନାଟକ କିଏ ରଚନା କରିଥିଲେ? ଅଶ୍ୱିନୀ କୁମାର ଘୋଷ। ନାରୀ ଉପନ୍ୟାସ କିଏ ଲେଖିଥିଲେ? ଅଶ୍ୱିନୀ କୁମାର ଘୋଷ। କମଳ କୁମାରୀ ଉପନ୍ୟାସର ସ୍ରଷ୍ଟା କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ବୀର ଓଡ଼ିଆ ଉପନ୍ୟାସ କାହାର ରଚନା? ରାମଚନ୍ଦ୍ର ଆଚାର୍ଯ୍ୟ। ଉତ୍କଳ ବୀଣା କବିତା ଗ୍ରନ୍ଥର କବି କିଏ? ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି। ଜାତୀୟ କବି ଭାବେ କିଏ ପରିଚିତ? ବୀରକିଶୋର ଦାସ। ମୋହନ ବଂଶୀ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? 1921 ମସିହାରେ। ବିଦ୍ରୋହ ବୀଣା କବିତା ଗ୍ରନ୍ଥ କିଏ ଲେଖିଥିଲେ? ଜାତୀୟ କବି ବୀରକିଶୋର ଦାସ। ସ୍ମୃତି ଗଣିକା ଖଣ୍ଡକାବ୍ୟ କିଏ ରଚନା କରିଥିଲେ? ବୀରକିଶୋର ଦାସ। ଗୋଦାବରୀଶ ମହାପାତ୍ର କେଉଁ ମସିହାରେ ଜନ୍ମ ହୋଇଥିଲେ? 1898 ମସିହାରେ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତା ସଂକଳନ ପ୍ରଭାତ କୁସୁମ କେବେ ପ୍ରକାଶ ପାଇଥିଲା? 1918 ମସିହାରେ। ନିଆଁଖୁଣ୍ଟା ମାସିକ ପତ୍ରିକାର ପ୍ରକାଶ କାଳ କେବେ? 1938 ମସିହା। ଶିଶୁ ପତ୍ରିକା ଟୁଆଁ ଟୁଇଁର ପ୍ରତିଷ୍ଠାତା ଓ ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମହାପାତ୍ର। କଣ୍ଟା ଓ ଫୁଲ କବିତା କିଏ ଲେଖିଥିଲେ? ଗୋଦାବରୀଶ ମହାପାତ୍ର। ନୀଳମାଷ୍ଟ୍ରାଣୀ ଗପର ଗାଳ୍ପିକ କିଏ? ଗୋଦାବରୀଶ ମହାପାତ୍ର। ହଠାତ୍ ଭାର୍ଯ୍ୟାଲାଭ ଗଳ୍ପ କିଏ ରଚନା କରିଛନ୍ତି? ଗୋଦାବରୀଶ ମହାପାତ୍ର। ରାଜଦ୍ରୋହୀ ଗୋଦାବରୀଶ ମହାପାତ୍ରଙ୍କର କି ପ୍ରକାର ରଚନା? ଉପନ୍ୟାସ। ବନ୍ଦୀର ମାୟା କିଏ ରଚନା କରିଥିଲେ? ଗୋଦାବରୀଶ ମହାପାତ୍ର। ଗୋପବନ୍ଧୁଙ୍କର କେଉଁ ଭାବନାରେ କୁନ୍ତଳା କୁମାରୀ ପ୍ରଭାବିତ ହୋଇଥିଲେ? ଆଧ୍ୟାତ୍ମିକତା, ଚିନ୍ତାଧାରା ଓ ଈଶ୍ୱର ପରାୟଣତା। ଭାରତୀ ତପୋବନ ସଂଘ କିଏ ପ୍ରତିଷ୍ଠା କରିଥିଲେ? କୁନ୍ତଳା କୁମାରୀ ସାବତ। ରଘୁ ଅରକ୍ଷିତ ଉପନ୍ୟାସ କିଏ ଲେଖିଥିଲେ? କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀଙ୍କ ସମୁଦାୟ କେତୋଟି ଉପନ୍ୟାସ? କ। କୁନ୍ତଳା କୁମାରୀ ସାବତ କେତେ ବର୍ଷ ବଞ୍ଚିଥିଲେ? 38 ବର୍ଷ। ପରଶମଣି କିଏ ଲେଖିଥିଲେ? କୁନ୍ତଳା କୁମାରୀ ସାବତ। ବିନାୟକ ମିଶ୍ର ଓଡ଼ିଆ ଇତିହାସର ଇତିହାସ ପୁସ୍ତକ କେବେ ରଚନା କରିଥିଲେ? 1928 ମସିହାରେ। ଓଡ଼ିଶାରେ ଗଣକବି ଭାବେ କିଏ ପରିଚିତ? ବୈଷ୍ଣବ ପାଣି। ମେଘନାଥ ବଧ କାହାର ପ୍ରଥମ ଗୀତିନାଟ୍ୟ ପୁସ୍ତକ? ଗଣକବି ବୈଷ୍ଣବ ପାଣି। ଡାଇନାଥିସ୍ ଅଫ୍ ମେଦିଭାଲ ଓଡ଼ିଶା ପୁସ୍ତକର ସ୍ରଷ୍ଟା କିଏ? ପଣ୍ଡିତ ବିନାୟକ ମିଶ୍ର। ମାଦଳା ପାଞ୍ଜିକୁ କିଏ ସମ୍ପାଦନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଆନ୍ଧ୍ର ଗବେଷଣା ପରିଷଦ ତରଫରୁ ବିଦ୍ୟାଭୂଷଣ ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ। ପ୍ରାଚୀ ସମିତି କିଏ ପ୍ରତିଷ୍ଠା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ପୁରୀର ଗଜପତି ରାମଚନ୍ଦ୍ର ଦେବ କେଉଁ ଉପାଧି କାଳୀଚରଣ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ? କବିଚନ୍ଦ୍ର ଉପାଧି। କାଳୀଚରଣ ପଟ୍ଟନାୟକଙ୍କ ସାମଗ୍ରିକ କୃତି ପାଇଁ ପ୍ରଦାନ କରାଯାଇଥିବା ସର୍ବଶ୍ରେଷ୍ଠ କେଉଁ ଉପାଧିକୁ ପ୍ରତ୍ୟାଖ୍ୟାନ କରିଥିଲେ? ପଦ୍ମଶ୍ରୀ। ରହୁଛି, ନମସ୍କାର।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।